हाय ସାଙ୍ଗମାନେ ମାମା ଜଲ୍ଦି ଝୁଲଝୁଲି ଖେଳୁଥିଲେ ଆଉ ଦାଦା ବଢ଼ିଆ ମଜା ଲାଗୁଛି। ଦେଖୁନ ମୁଁ କେମିତି ଖେଳୁଛି, ଝୁଲାତେ ବୋଲି ବଢ଼ିଆ। ମାମା ଆମେ ଚାଲ ପଳେଇବା। ନାଇଁ ଦାଦା, ଆଉ ଗୋଟେ ଥର ମୁଁ ଖେଳିକି ତାପରେ ପଳେଇବି। ତାହେଲେ ଠିକ୍ ଅଛି ଆଉ ତାପରେ ମାମା ଆଉ ଗୋଟେ ଥର ଖେଳିବା ଭିତରେ ମୋ ଚନ୍ଦ୍ରମଦନ ମୁହଁ ଦେଖିଦେଇକି ଚାରିଆଡ଼େ ଦେଖିଲି ଆଉ କେତେ ସୁନ୍ଦର ଦେଖାଯାଉଛି। ତାପରେ ମାମା ତ ଖାଲି ଦୌଡ଼ିଲେ ଆଉ ଭାଉଜ ଆଉ ଭାଇ ମୁଁ ସାଙ୍ଗ ହେଇକି ଚାଲିଲୁ। ବାଟରେ ଚାଲି ଚାଲି ଗଲାବେଳେ ଯେତେବେଳେ ଟର୍ଚ୍ଚର ଦେଖେଇଲା କେଡ଼େ ସୁନ୍ଦର ଭ୍ୟୁ ଦେଖାଯାଉଥିଲା। ଦେଖୁନ କେତେ ସୁନ୍ଦର ଦେଖାଯାଉଛି, ଭଲ ଦେଖାଯାଉନି? ଦାଦା ଦେଖ ଏଠି ଲାଇଟ୍ ଲାଗିଛି, ଆମେ ବି ଲାଇଟ୍ରେ ଯିବା। ହଁ ମାମା ଆମ ଭିତରେ ଯଦି ଭଲ ଲାଗିଲା ଲାଇଟ୍